Praise the Lord. କ'ଣ ଆମେମାନେ ପରମେଶ୍ୱରଙ୍କର ପ୍ରେମକୁ ସୃଷ୍ଟ ବସ୍ତୁ ସହିତ ତୁଳନା କରିପାରିବା? କ'ଣ ସୁନା ପରମେଶ୍ୱରଙ୍କର ଅନୁଗ୍ରହକୁ ବ୍ୟାଖ୍ୟା କରିପାରିବ? କ'ଣ ସମୁଦ୍ର ପରମେଶ୍ୱରଙ୍କର ଅସୀମ କରୁଣାକୁ ବହନ କରିପାରିବ? କ'ଣ କୌଣସି ସୃଷ୍ଟ ବସ୍ତୁ ପରମେଶ୍ୱରଙ୍କର ସେହି ଅସୃଷ୍ଟ ପ୍ରେମକୁ ସ୍ପଷ୍ଟ ଭାବରେ ପ୍ରତିଫଳିତ କରିପାରିବ? ବାକ୍ୟ କହେ, ଏଫିସୀୟ 3 ଅଧ୍ୟାୟ 18 ପଦରେ, ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କର ପ୍ରେମ। ଅର୍ଥାତ୍ ନା କୌଣସି କବିତା, ନା ଜହ୍ନ, ତାରା, ନା ନକ୍ଷତ୍ର, ନା କୌଣସି ସୃଷ୍ଟ ବସ୍ତୁ, ନା ହୀରା, ନା ପାହାଡ଼ ପରମେଶ୍ୱରଙ୍କର ପ୍ରେମ ସହିତ ତୁଳନା ହୋଇପାରିବ। କାରଣ ସୁନା ମଉଳିଯିବ, ପାହାଡ଼ ପର୍ବତ ଚୂର୍ଣ୍ଣ ହେବ। ବାକ୍ୟରେ ଲେଖା ଅଛି, ନକ୍ଷତ୍ର ପୁଞ୍ଜ ସକଳ ଅଗ୍ନିରେ ଦଗ୍ଧ ହେବ। କିନ୍ତୁ ପରମେଶ୍ୱରଙ୍କର ପ୍ରେମ ଅସୀମ ଏବଂ ଅନନ୍ତକାଳୀନ ଅଟେ। ଆମେ ଯେତେବେଳେ ତାଙ୍କର ପ୍ରେମକୁ କୌଣସି ସୃଷ୍ଟ ବସ୍ତୁ ସହିତ ତୁଳନା କରୁ, ତେବେ ଆମେମାନେ ସେ ଅସୀମ ପ୍ରେମକୁ ଧୂଳି ସହିତ ତୁଳନା କରିଥାଉ। ପରମେଶ୍ୱରଙ୍କର ପ୍ରେମ ଜଳ ନୁହେଁ। ପରମେଶ୍ୱରଙ୍କର ପ୍ରେମ ଜଳ ନିମନ୍ତେ ସ୍ରୋତ ଅଟେ। ପରମେଶ୍ୱରଙ୍କର ପ୍ରେମ ଅଗ୍ନି ନୁହେଁ, କିନ୍ତୁ ଏପରି ଏକ ଗ୍ରାସକାରୀ ଉପସ୍ଥିତି, ଯାହା ଜ୍ୱଳନ୍ତ ବୁଦାରେ ଜଳୁଥିଲା, କିନ୍ତୁ ସେ ବୁଦାକୁ ଗ୍ରାସ କଲା ନାହିଁ। ଆମେମାନେ ଯେତେବେଳେ ସୃଷ୍ଟ ବସ୍ତୁ ସହିତ ପରମେଶ୍ୱରଙ୍କ ପ୍ରେମକୁ ତୁଳନା କରୁ, ତେବେ ପରମେଶ୍ୱରଙ୍କର ପ୍ରେମକୁ ଆମେମାନେ ତୁଳନୀୟ ପ୍ରେମ ବୋଲିକି ବର୍ଣ୍ଣନା କରୁ। କିନ୍ତୁ କାହିଁକି ଆମେ ପରମେଶ୍ୱରଙ୍କ ପ୍ରେମକୁ ଅତୁଳନୀୟ ପ୍ରେମ ବୋଲିକି କହିଥାଉଛୁ? ପରମେଶ୍ୱରଙ୍କର ପ୍ରେମ କ୍ରୁଶ ବହନ କଲା। ତାଙ୍କର ପ୍ରେମ ମୃତ୍ୟୁରୁ ଜୀବିତ ହେଲା। ତାଙ୍କର ପ୍ରେମ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ରଖିଅଛି। ତ ତେଣୁ ଆମେ ପରମେଶ୍ୱରଙ୍କ ପ୍ରେମକୁ ସୃଷ୍ଟ ବସ୍ତୁ ସହିତ ତୁଳନା କରିପାରିବା ନାହିଁ। ସମ୍ପୂର୍ଣ୍ଣ ରୂପେ କୌଣସି ମଧ୍ୟ ସୃଷ୍ଟ ବସ୍ତୁ ପରମେଶ୍ୱରଙ୍କ ପ୍ରେମକୁ ବ୍ୟାଖ୍ୟା କରିପାରିବ ନାହିଁ।